ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ମୁଁ ଦେଖେଇଥିଲି କି ଭିଡ଼ିଓରେ କି ମୁଁ ଠାକୁର ଘର ସଫା କରୁଥିଲି। କାଲି ତାଙ୍କ କପଡ଼ା ପତ୍ର ସବୁ ସଫା କରି ଠାକୁରଙ୍କୁ ଏଠି ମୁଁ ସଜାଡ଼ିକି ରଖିଛି। ଠାକୁରଙ୍କୁ ଟିକେ ପରିଷ୍କାର କଲେ ଟିକେ ଭଲ ଲାଗିବ, ପୂଜା କରିବାକୁ ବି ଭଲ ଲାଗିବ, ଶାନ୍ତି ବି ମନରେ ଶାନ୍ତି ଆସିବ। ତାପରେ ଏଠି ମୁଁ ଜଗନ୍ନାଥଙ୍କୁ ଟିକେ ତଳକୁ ମାନେ ଉପରେ ଥିଲେ ସେଠି ଥିଲେ, ମୁଁ ତାଙ୍କୁ ଟିକେ ଏଇଠି ପାଖକୁ ନେଇ ଆସିଛି। ଟିକେ ସଜାଡ଼ିଲା ବେଳେ ଟିକେ ଚେଞ୍ଜ ହେଇଯାଇଛି ଠାକୁରଙ୍କୁ ତାଙ୍କ ସ୍ଥାନ। ଆଉ ଏଠି ଯେହେତୁ ଦୀପାବଳିରେ ଧନତେରସରେ ମା ପୂଜା ପାଇଛନ୍ତି, ଇଏ ଲକ୍ଷ୍ମୀ ଗଣେଶ, ଇଏ ହେଲେ ଲକ୍ଷ୍ମୀ ମା। ଏଠି ସବୁ ଠାକୁରଙ୍କୁ ପୁରା ମୁଁ ସଜାଡ଼ି ଦେଇଛି। ଏବେ ସକାଳେ ପୂଜା କରିବି ବୋଲି ଆସିଲି, ଫୁଲ ଯେହେତୁ ଦେଇଦେଇଛି ଠାକୁରଙ୍କୁ। କେମିତି ହେଇଛି କମେଣ୍ଟରେ ଜଣାଇବେ। ଠାକୁର ଘର ସଫା। ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ମହେଶ୍ୱର। ସରସ୍ୱତୀ, ମୁଁ ପୂଜା କଲା ସମୟରେ ଯାହା ହଉ ତତେ ଏତିକି ଗୋଟେ ଗୁରୁ ବନ୍ଦନା ତୁ ବୋଲିଲୁ, ଠିକ୍ ଅଛି। ମାନେ ଠାକୁରଙ୍କ ପୂଜା କରିବା ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ ଆଗେ କ'ଣ କରିବୁ? ଗୁରୁ ବନ୍ଦନା କରିବା। ସରସ୍ୱତୀ ଆଗରୁ ଯେତେବେଳେ ମୋ ଘରକୁ ସେ ଫାଷ୍ଟ ଆସିଥିଲା, ସେ ଠାକୁର ପୂଜା ଜାଣିନଥିଲା, ତା ନାକରୁ ଖାଲି ସିଙ୍ଗାଣି ବହୁଥିଲା। ତାକୁ ମୁଁ ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଦେହରେ ଲାର। ତାପରେ ମୁଁ ତାକୁ ସର୍ବପ୍ରଥମେ ଯେଉଁଦିନ ସେ ଆସିଲା ମୋ ଘରକୁ, ଆଗେ ସେ ଝାଡ଼ୁ ସହିତ ଗୋଟେ କ୍ରିକେଟ ଖେଳିଲା। ମାନେ ଏମିତି କ୍ରିକେଟ ଖେଳିଲା, ଝାଡ଼ୁଟା ଯାଇକିନା ବାଜିଲା, ହେଉଛି ମାନେ ଏମିତି କଲା ଯେ ଝାଡ଼ୁ ଯାଇକି କାନ୍ଥରେ ବାଜିଲା। ତାପରେ ମୁଁ ତାକୁ ଧୀରେ ଧୀରେ ସବୁ କାମ ଶିଖେଇଲି, ଏମିତି ସବୁ ହୁଏ, ତାର ମୋର ମିଶିକି ସବୁ କରୁ। କିନ୍ତୁ ଆଗରୁ ସରସ୍ୱତୀ କିନ୍ତୁ ଆଗରୁ ଠାକୁର ପୂଜା କରିପାରୁନଥିଲା ତା ଘରେ, ଏବେ କିନ୍ତୁ ସେ ସୁନ୍ଦର ଭାବରେ ପୂଜା ପାଠ କରୁଛି। ତା ସବୁ ମନ୍ତ୍ର ବି ଶିଖି ସାରିଲାଣି। ସରସ୍ୱତୀ, ମନ୍ତ୍ର ଶିଖିଛୁ ନା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ ନମୋ ନମଃ ହେ ନମୋ।